ଗୋଟେ ଭଲ ପଦକ୍ଷେପ କଟକବାସୀ ନେଇଛନ୍ତି ଆର୍ ଜାଣିଛନ୍ତି ଲୋକେ କି କ୍ୟାମେରା ଆଉ ସିସିଟିଭି ସର୍ଭେଲେନ୍ସ ଆମ ପାଇଁ କେତେ ଆବଶ୍ୟକ ଅଛି, କେମିତି କ୍ରାଇମ୍ କଣ୍ଟ୍ରୋଲ ଅର୍ ଲ ଆଣ୍ଡ ଅର୍ଡ଼ର ପାଇଁ ଇଏ ହେଲ୍ପଫୁଲ୍ ଅଛି। ଆଉ ଯେହେତୁ ହାଇୱେ ଉପରେ ବହୁତ ଗାଡ଼ି ଚଳାଚଳ ରହୁଛି, ଲୋକ ସଡ଼କ ନିୟମ ପାଳନ କରିବେ ସେ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ମାନେ ବହୁତ ଖୁସିର କଥା ମୋ ପାଇଁ କି ଲୋକ ନିଜେ ଆସିକି ଆଗକୁ ଆସିକି ଏ ସବୁ ପଦକ୍ଷେପ ନେଉଛନ୍ତି ଅର୍ ସଚେତନ ହେଇକି କାମ କରୁଛନ୍ତି। ଆଉ ସମସ୍ତଙ୍କୁ ବସି ଏହି ମୁଁ କହିବି କି ଆମେମାନେ ବି ଏ ଦିଗରେ କାମ କରନ୍ତୁ ଅର୍ ତାଙ୍କର ନିଜ ସୁରକ୍ଷା ପାଇଁ କ୍ୟାମେରାକୁ ବ୍ୟବହାର କରନ୍ତୁ। ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି କଟକ। ନିଶ୍ଚିତ ଭାବେ କଟକର ସୁରକ୍ଷା କଟକ ଭାଇମାନଙ୍କର, କଟକ ସହରବାସୀଙ୍କର, ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଆମମାନଙ୍କ ନୈତିକ କର୍ତ୍ତବ୍ୟ। କଟକରେ ଯେଉଁ ଅପରାଧ ବଢ଼ୁଛି, ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ସେ ଦୃଷ୍ଟିରୁ ଖାନନଗର ପୂଜା କମିଟି ତରଫରୁ ଖାନନଗର ଅଞ୍ଚଳର ପ୍ରେସ୍ ଚକ ବଜାର କମିଟି, ଲିଙ୍କ ରୋଡ଼ ବଜାର କମିଟିର ଭାଇମାନଙ୍କର, ଦୋକାନୀ ଭାଇମାନଙ୍କ, ବ୍ୟବସାୟୀମାନଙ୍କ ସହଯୋଗରେ ଆଜି ଆମେ 3 କ୍ୟାମେରା ଲଗାଇଛୁ। ଭବିଷ୍ୟତରେ ମଧ୍ୟ ଆକୁ ଆର କେମିତି ମରାମତି ହେବ ସେ ବ୍ୟବସ୍ଥା କରୁଛୁ। ମୁଁ ଆପଣମାନେ ମାଧ୍ୟମରେ ନିବେଦନ କରିବି କଟକ ସହର ସମସ୍ତ ପୂଜା କମିଟିକି ନିଜ ନିଜ ଅଞ୍ଚଳର ସୁରକ୍ଷା ପାଇଁ ସେମାନେ ସିସି କ୍ୟାମେରାର ବ୍ୟବସ୍ଥା କରିବା ପାଇଁ ସହଯୋଗ ବଢ଼ାନ୍ତୁ, ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ନିଶ୍ଚିତ ଭାବେ ଏ ପ୍ରଶାସନ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଦୀର୍ଘଦିନ ହେଲା ରହିଛି, କୌଣସି କାରଣବଶତଃ ତାହା କାର୍ଯ୍ୟକାରୀ ହୋଇପାରୁନଥିଲା। ଯେହେତୁ ଲଗାତାର ଦୁର୍ଘଟଣା ଘଟୁଛି ଏବଂ ବ୍ୟବସାୟୀମାନଙ୍କ ଉପରେ ଆକ୍ରମଣ ହେଉଛି, ସମସ୍ୟା ଉପୁଜୁ, ସେ ଦୃଷ୍ଟିରୁ କଟକର ସୁରକ୍ଷା ପାଇଁ ଏ ବ୍ୟବସ୍ଥାକୁ ସରକାର ଏବଂ ପୋଲିସ ପ୍ରଶାସନ, IIC ମହୋଦୟ, ମଧୁବେଣା IIC ମହୋଦୟ, DC ମହୋଦୟ ଆଜି ତାଙ୍କର କମଳରୁ ଉଦ୍ଘାଟନ କଲେ ଏବଂ DC ମହୋଦୟ ଆଜି ଖୁସି ବ୍ୟକ୍ତ କଲେ, ଯାହା ପୂଜା କମିଟି ସହଯୋଗରେ ହାତ ବଢ଼ାଉଛନ୍ତି। ମୁଁ ଆଶା କରୁଛି ସମସ୍ତ ପୂଜା କମିଟି ଏଭଳି ସହଯୋଗ କରିବେ।